ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି ଆପଣମାନଙ୍କୁ ହୋମିଓପାଥି ମେଡ଼ିସିନ ବିଷୟରେ କିଛି କହିବି, ଯେଉଁଟାକି ଦେଖୁଛନ୍ତି, ମୋ ହାତରେ ହୋମିଓପାଥି ମେଡ଼ିସିନ ଅଛି। କିଛି ଦିନ ହେଲା ମୋର କିଛି ଫିମେଲ୍ ପ୍ରୋବ୍ଲେମ୍ ଥିଲା। ମୁଁ ଡକ୍ଟରଙ୍କ ପରାମର୍ଶ ନେଇ ତାଙ୍କ ପ୍ରେସକ୍ରିପସନ୍ରେ ଏଲୋପାଥି ମେଡ଼ିସିନ ଆଣି ଖାଉଥିଲି। ଏଲୋପାଥି ମେଡ଼ିସିନ ଖାଇଲା ପରେ ମୋର ଅତ୍ୟଧିକ ଗ୍ୟାସ୍, ମୁଣ୍ଡ ବୁଲେଇବା, ବାନ୍ତି ଭଳି ସମସ୍ୟା ଦେଖାଗଲା। ତାପରେ ମୁଁ ଏଲୋପାଥି ମେଡ଼ିସିନ ଖାଇବା ବନ୍ଦ କରିଦେଲି। ଏବେ ମୁଁ ହୋମିଓପାଥି ଡକ୍ଟରଙ୍କୁ ଦେଖା କରି ହୋମିଓପାଥି ମେଡ଼ିସିନ ଆଣି ଖାଉଛି। ଏଇ ଦେଖନ୍ତୁ ହୋମିଓପାଥି ମେଡ଼ିସିନ। ଏଥିରେ ଗ୍ୟାସ୍, ମୁଣ୍ଡ ବୁଲେଇବା, ବାନ୍ତି ଭଳି କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ଏହି ଔଷଧ ଟିକେ ଲେଟ୍ରେ କାମ ଦେଇଥାଏ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ଛୋଟବେଳେ ସୋନାଲିର ଦେହ ଖରାପ ହେଲେ ମୁଁ ତାକୁ ଏଲୋପାଥି ଔଷଧ ନ ଦେଇକି ଏଇ ହୋମିଓପାଥି ଔଷଧ ଦେଇଥାଏ, କାହିଁକି ନା ହୋମିଓପାଥି ଔଷଧ ଛୋଟ ପିଲାଙ୍କୁ ବହୁତ ଭଲ କାମ ଦେଇଥାଏ। ଏହି ଔଷଧ ଗୋଲି ଟାଇପ୍ର ଆସିଥାଏ ଆଉ ଏହାର ଟେଷ୍ଟ ମଧ୍ୟ ମିଠା ଲାଗିଥାଏ ଆଉ ଛୋଟ ଛୋଟ ଟାବଲେଟ୍ରେ ମଧ୍ୟ ଆସିଥାଏ। ମୁଁ ଏହି ହୋମିଓପାଥି ମେଡ଼ିସିନ ଖାଇବାକୁ ଆପଣମାନଙ୍କୁ ପରାମର୍ଶ ତ ଦେବିନି, କିନ୍ତୁ ଆପଣମାନେ ଭାବନ୍ତୁ ଯେ ଆମ ସ୍ୱାସ୍ଥ୍ୟ ପାଇଁ କେଉଁଟା ଜରୁରୀ। ଆପଣମାନେ କୁହନ୍ତୁ, ଆମ ସ୍ୱାସ୍ଥ୍ୟ ପାଇଁ ହୋମିଓପାଥି ଔଷଧ ଜରୁରୀ ନା ଏଲୋପାଥି ଜରୁରୀ?